ମୁଣ୍ଡୁଳି ଟୋଲ୍ ଟ୍ୟାକ୍ସରେ ଠିକା ସଂସ୍ଥାର ମନମାନି, ମନ ଇଚ୍ଛା ଗାଡ଼ି ଚାଳକଙ୍କଠୁ ଆଦାୟ ହେଉଛି ଜୋରିମାନା। ଯାହା ପାଟିରୁ ବାହାରିଲା ସେତିକି ଟଙ୍କା ଦିଅ ଯାଅ, ଆଉ ରସିଦରେ ରହୁନି ଗାଡ଼ି ନମ୍ବର। ଏକଥା ଆମେ କହୁନୁ, ଏହି ରାସ୍ତା ଦେଇ ଯାତାୟତ କରୁଥିବା ଲୋକ ହିଁ ଏଭଳି ଅଭିଯୋଗ ଆଣିଛନ୍ତି। କଟକ ଜିଲ୍ଲା ମୁଣ୍ଡୁଳି ବ୍ୟାରେଜରେ ଗାଡ଼ି ଚାଳକମାନଙ୍କୁ ଶୋଷଣ କରାଯାଉଛି, ତାହା ପୁଣି ମନ ଇଚ୍ଛା। କେତେବେଳେ ଦଶ ତ କେତେବେଳେ ପନ୍ଦର ତିରିଶ ଏଭଳି ଟଙ୍କା ନେଉଛନ୍ତି ଟୋଲ୍ ଟ୍ୟାକ୍ସରେ ଥିବା ଅଧିକାରୀ, ଆଉ ଯିଏ ଟଙ୍କା ନଦେଲା ସେ ରୋଷର ଶିକାର ହେଉଛି। ଏପରିକି ଅଧିକାଂଶ ଗାଡ଼ି ଚାଳକଙ୍କୁ ଦିଆଯାଉଥିବା ରସିଦରେ ଗାଡ଼ି ନମ୍ବର ଲେଖାଯାଉନାହିଁ। ଏଠାରେ ନା ସିସିଟିଭିର ବ୍ୟବସ୍ଥା ରହିଛି, ନା ପୋଲିସର କଡ଼ା ଚେକିଂ ଅଛି, ଯାହାଫଳରେ ଉକ୍ତ ବ୍ୟାରେଜ ଦେଇ ଗଞ୍ଜେଇ, ମଦ, ଗୋରୁ, କାଠ ଭଳି ଅନେକ ଚୋରା ଗାଡ଼ି ଅତି ସହଜରେ ଖସି ଯାଉଛନ୍ତି। ନା ନମ୍ବର କେବେ ବଳେ ନା, ଖାଲି ଏମିତି ପ୍ଲେନ୍ ଏଇଠି ତ ଟିକେଟ୍ ଦିଅନ୍ତି, ଆଉ କିଛି ପକାନି, ଛାଡ଼ି ଦିଅନ୍ତି, ଟିକେଟ୍ ପନ୍ଦର ଟଙ୍କା ଯିବା ଆସିବା। ଗଲେ ଥର ଥର ଆମେ ଗଲାବେଳେ କାଟୁନାହାନ୍ତି ଟିକେଟ୍, ଖାଲି ପଇସା ନେଇଯାଉଛନ୍ତି, କେବଳ ପଇସା ନେଉଛନ୍ତି, ରିସିପ୍ଟ ଫିସିପ୍ଟ କାଟନ୍ତିନି। ତମେ ରିସିପ୍ଟ ମାଗନ୍ତୁ, ସିଏ କୁହନ୍ତୁ, ସେ ତ ଆମେ ଦେଇଦେଲେ ଦଶ ଟଙ୍କା ଧରି ପଳାଉଛନ୍ତି, ଆଉ ରିସିପ୍ଟ ଦିଅନ୍ତିନି, ଯଦି ରିସିପ୍ଟ କଥା କୁହ କ'ଣ କୁହନ୍ତି, କିଛି ନାହିଁ ଧରି ପଳାଉନି, କିଛି କୁହନ୍ତିନି। ମୁଣ୍ଡୁଳି ଟୋଲ୍ ଟ୍ୟାକ୍ସରେ ଅବ୍ୟବସ୍ଥା ସମ୍ପର୍କରେ ସେଠାରେ ଥିବା ଆଦାୟକାରୀଙ୍କୁ ପଚାରିବାରୁ ସେ ସିଧାସଳଖ ଅଭିଯୋଗକୁ ଖଣ୍ଡନ କରିଦେଇଥିଲେ। ତେବେ ରସିଦରେ ଗାଡ଼ି ନମ୍ବର ଲେଖାଯାଉନଥିବା କଥାକୁ ଅଧିକାରୀ ଜଣକ ମାନି ନେଇଥିଲେ। ଷ୍ଟାଫ୍ କମ୍ ଥିବାରୁ ଆମେ ରସିଦରେ ଗାଡ଼ି ନା ଚଢ଼ାଇ ପାରୁନୁ ବୋଲି ସେ କହିଥିଲେ। ସେପଟେ ଟୋଲ୍ ଟ୍ୟାକ୍ସର ମନମାନିକୁ ନେଇ ଅସନ୍ତୋଷ ବ୍ୟକ୍ତ କରି ଘଟଣାର ତଦନ୍ତ ଦାବି କରିଛନ୍ତି ଗାଡ଼ି ଚାଳକ। କେତେବେଳେ ଦିଅନ୍ତି, କେତେବେଳେ ଦିଅନ୍ତିନି? ଆପଣଙ୍କ ଗାଡ଼ିର ନମ୍ବର ଫମ୍ବର ପଡ଼େ? ଆଜ୍ଞା, ଗାଡ଼ିର ନମ୍ବର, ରିସିପ୍ଟରେ ନମ୍ବର ପଡ଼େ? ନାଇଁ, ନମ୍ବର ପଡ଼େ। ସେମିତି ଦେଇ ଦିଅନ୍ତି? କେତେ ଏଇଠି ଯେଉଁ କଲେକ୍ସନ କରନ୍ତି, କ'ଣ ମନ ଇଚ୍ଛା କଲେକ୍ସନ କରନ୍ତି ନା କେମିତି କଲେକ୍ସନ କରନ୍ତି? ସିସିଟିଭି ଲାଗିଛି ଦେଖିଛନ୍ତି? ସିସି କ୍ୟାମେରା ଲାଗିବାର ଦେଖିଛନ୍ତି? ଏତେ ହ୍ୟୁଜ୍ ଆମାଉଣ୍ଟର ଗାଡ଼ି ଯେ ଇଟ୍ ଇଜ୍ ନଟ୍ ପସିବୁଲ୍ ଇନ୍ ଆୱାର ପାର୍ଟ, ବୁଝୁଛନ୍ତି? ତାପରେ ଲୋକାଲ ମାନେ ଯେଉଁ ପିଲା ରଖୁଛନ୍ତି ସେମାନେ ଡାକିବେ, ନମ୍ବର ଦେବୁ, କ୍ୟାସ୍ ଦେବୁ, ଆମ ପାଖରେ ଦୁଇ ଜଣ ଷ୍ଟାଫ୍ ମାତ୍ର, ଅଫିସ ଆମକୁ ଦୁଇ ଜଣ ଷ୍ଟାଫ୍ ଦେଇଛି 24 ଆୱାର୍ସ। ସିସିଟିଭି ନାହିଁ ସାର୍, ଗଭର୍ଣ୍ଣମେଣ୍ଟ ଦେଇନି, ଏଠୁ ଟେଣ୍ଡର ପାଇଁ ହିଁ ଗେଟ୍ରେ ଆମେ ଆସିଛୁ, ଟେଣ୍ଡର ହେଇଯାଇଛି, ଆଜି ରାତିରେ ପଳେଇବୁ, ଆମେ ପଳେଇବୁ। ମୁଣ୍ଡୁଳି ଟୋଲ୍ ଟ୍ୟାକ୍ସରେ ଦୀର୍ଘ ଦିନ ହେବ ଏପରି ଫି ଆଦାୟ ହେଉଛି କାହା ସ୍ୱାର୍ଥରେ, ଏହା ବର୍ତ୍ତମାନ ତଦନ୍ତ ସାପେକ୍ଷ ବୋଲି ସାଧାରଣରେ ଦାବି ହୋଇଛି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ .ଇନ୍।